ଶୁଣୁଥିଲେ ଯେଭଳି ଭାବରେ ଦିଲ୍ଲୀରୁ ଯେଭଳି ଭାବରେ ବାତ୍ୟା ଅମ୍ଫାନକୁ କିଭଳି ମୁକାବିଲା କରାଯିବ ସେ ନେଇକି ପ୍ରଥମେ ଏନ୍ଡିଆର୍ଏଫ୍ର ଡିଜି ଏସ୍ ଏନ୍ ପ୍ରଧାନ ସୂଚନା ଦେଉଥିଲେ, ତାପରେ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଦେଉଥିଲେ। ଏବଂ ଯେଭଳି ଭାବରେ କୁହାଯାଉଛି ଏନ୍ଡିଆର୍ଏଫ୍ରୁ ଯଦି ଆରମ୍ଭ କରିବା, ଏସ୍ ଏନ୍ ପ୍ରଧାନଙ୍କର କଥା ଯଦି ଦେଖିବା, ଓଡ଼ିଶା ପାଇଁ 15 ଟିମ୍ ପ୍ରସ୍ତୁତ କରିକି ରଖାଯାଇଛି। ବିଭିନ୍ନ ଜିଲ୍ଲା ଭିତରେ ଯେଉଁ ଯେଉଁ ପ୍ରଭାବିତ ହେବାର ଅଛି ସେ ଜିଲ୍ଲା ଭିତରେ ବାଣ୍ଟିକି ରଖି ଦିଆଯାଇଛି। ବାଲେଶ୍ୱର ଯେମିତି 4, କେନ୍ଦ୍ରାପଡ଼ାରେ 4 ଏନ୍ଡିଆର୍ଏଫ୍ ଟିମ୍, ଭଦ୍ରକରେ 3, ଜଗତସିଂହପୁରରେ ସେମିତି 4, ଏଭଳି ଭାବରେ ବାଣ୍ଟିକି 15 ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛି ଓଡ଼ିଶା ଭିତରେ। ଏବଂ ସେହିଭଳି ଭାବରେ 19 ଟିମ୍ ଏନ୍ଡିଆର୍ଏଫ୍ର ଟିମ୍କୁ ଦିଆଯାଇଛି ୱେଷ୍ଟବେଙ୍ଗଲକୁ। ଯେତେବେଳେ ଓଡ଼ିଶା କଥା କୁହାଯିବ, ଯେଉଁ ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ପ୍ରଥମରୁ କହିଆସୁଛନ୍ତି, ସେଇଟା ବର୍ତ୍ତମାନ ସ୍ଥିତି ତାହା ମଧ୍ୟ ଅଛି। ଯେତେବେଳେ ସିଭିୟର ସାଇକ୍ଲୋନିକ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି, ତେଣୁ ଗତି ମଧ୍ୟ କମିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଇଏ କଥା କୁହାଯାଉଛି ପବନର ବେଗ। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ଜିଲ୍ଲାକୁ, ଉଦୟପୁର ବେଳାଭୂମିରେ, ସମୁଦ୍ର ପାଖ ଉଦୟପୁର ଯେଉଁ ଅଞ୍ଚଳ ଅଛି ସେଇଠି ରହିଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ଏବଂ ପ୍ରଶାନ୍ତ, ଯେତେ ଘଣ୍ଟା ଯାଉଛି ପାଖେଇ ଆସୁଛି, ଯେତେ ଯେତେ ପାରାଦୀପଠୁ ପାଖ ହେଉଛି ବାତ୍ୟା, ଯଦିଓ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଗଲାଣି, ସୁପର ସାଇକ୍ଲୋନ୍ ଆଉ ନାହିଁ, ତଥାପି ବି ଏହାର ପ୍ରଭାବ ବର୍ତ୍ତମାନ ଟିକେ ଟିକେ ଦେଖିବାକୁ ମିଳିବନି। ଆମେ ଗତ ବୁଲେଟିନ୍ ଆପଣଙ୍କୁ ଯେତେବେଳେ ପଚାରୁଥିଲୁ, ଆପଣ ତାଳସାରିରେ ଥିଲେ ଏବଂ ସେତେବେଳେ ସ୍ଥିତି ଝଡ଼ ପୂର୍ବର ନିର୍ବତା ଥିଲା, ସ୍ଥିତିରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇଛି, ଚିତ୍ର ବଦଳିଲାଣି କି ବର୍ତ୍ତମାନ ସେଠି? ଇତିଶ୍ରୀ, ଦେଖନ୍ତୁ ଆଇଏମ୍ଡିର ଡିଜି ଯାହା କହୁଥିଲେ, ଆମେ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ ଯେ ସୁପର ସାଇକ୍ଲୋନ୍ ବର୍ତ୍ତମାନ ଟିକେ କମିଛି, ତା'ର ପ୍ରକୋପ କମିଛି। ତଥାପି ବାଲେଶ୍ୱର କଥା କୁହନ୍ତୁ, ଏଠି ରହିଛି ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି। ଆମେ ରହିଛୁ ଉଦୟପୁର ବେଳାଭୂମିରେ। ଆପଣ ଦେଖନ୍ତୁ, ଇଏ ହେଉଛି ବେଳାଭୂମିର ଦୃଶ୍ୟ, ଯେଉଁଠିକି ପଶ୍ଚିମବଙ୍ଗର ଦୀଘା ଏବଂ ଓଡ଼ିଶାର ବର୍ଡ଼ର ଏ ଜାଗାରେ ରହିଛୁ। ସମୁଦ୍ର ଦେଖନ୍ତୁ, ଆମେ ଯେତେବେଳେ କହୁଥିଲେ ଝଡ଼ ପୂର୍ବର ନିରବତା ଥିଲା, ବର୍ତ୍ତମାନ ଝିପି ଝିପି ବର୍ଷା ଆରମ୍ଭ ହୋଇସାରିଛି, ପବନର ବେଗ ମଧ୍ୟ ଟିକେ ଟିକେ ବଢ଼ିଛି। ସମୁଦ୍ରର ଜୁଆର ଆମେ କହୁଥିଲେ ଯେମିତି ଖସିଥିଲା, ବର୍ତ୍ତମାନ ସମୁଦ୍ର ପୁଣି ଜୁଆରିଆ ହୋଇଛି ଏବଂ ସମୁଦ୍ର କୂଳ ଆଡ଼କୁ ବର୍ତ୍ତମାନ ଆସୁଛି। ଲହଡ଼ି ଅଧିକ ହେଉଛି, ଢେଉ ଅଧିକ ହେଉଛି, ତେଣୁ ଆମେ କହିପାରିବା ଯେ ଯେଉଁ ଆକଳନ କରାଯାଉଥିଲା ସନ୍ଧ୍ୟା ହେଲେ ଅଧିକ ହେବ, ସମୁଦ୍ର ପୁଣି ସାମ୍ନାକୁ ଆସିବ ବା ଅଧିକ ପାଖକୁ ଆସିବ ଏବଂ ପବନ ବହିବ। ତେଣୁ ବର୍ଷା ପବନରୁ ଆମେ ଜାଣୁଛେ ଯେ ଏଇ ଯେଉଁ ବାତ୍ୟା ଆସୁଛି ତା'ର ବର୍ତ୍ତମାନଠୁ ପ୍ରଭାବ ଅନୁଭୂତ ହେଲାଣି ଏବଂ ଆସନ୍ତାକାଲି ସକାଳଠୁ ଏହାର ପ୍ରଭାବ ଅଧିକ ରହିବ। ଏବଂ ଯେଭଳି କୁହାଯାଉଥିଲା ଯେ ସୁନ୍ଦରବନ ପରେ ଯାଇକି ଯେଉଁ ଲ୍ୟାଣ୍ଡଫଲ୍ କରିବ, ଦୀଘା ଦେଇକି ଯିବ ସେହି ସବୁ ପାଖରେ, ତେଣୁ ନିଶ୍ଚିତ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଆମେ ଯେଉଁଠି ରହିଛୁ, ଭୋଗରାଇ ଅଧିକ ପ୍ରଭାବିତ ହେବ ଆପଣ ଦେଖୁଛନ୍ତି। ଝିପି ଝିପି ବର୍ଷା ହେବା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହି ବର୍ଷା ଏବଂ ପବନର ବେଗ ଟିକେ ଟିକେ ବଢ଼ୁଛି, ସମୁଦ୍ରର ଜୁଆର ଉପରକୁ ଆସୁଛି, ତେଣୁ ବର୍ତ୍ତମାନଠୁ ଆମେ କହିବା ବାତ୍ୟାର ପ୍ରଭାବ ଏବେଠୁ ଏଠି ଅନୁଭୂତ ହେଲାଣି। ଇତିଶ୍ରୀ, ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ଯଦି ପୂର୍ବରୁ ଡକ୍ଟର ଶରତ ସାହୁ ପାଣିପାଗ ବିଶେଷଜ୍ଞ କଥା କହିବା, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କଥା କହିବା, ଆପଣ ଭୋଗରାଇରେ ଅଛନ୍ତି ବ୍ଲକରେ, ବର୍ତ୍ତମାନ ଭୋଗରାଇକୁ ନେଇକି ଯଦି କୁହାଯିବ 145-155 ଏବଂ ଯଦି ଗଷ୍ଟିଂ ସ୍ପିଡ୍ କଥା କହିବା 165 ବେଳେ ପହଞ୍ଚି ଯାଇପାରେ, ଏକଥା ପୂର୍ବାନୁମାନ କରାଯାଉଥିଲା। ଆପଣ ଯେମିତି କହୁଛନ୍ତି ଧୀରେ ଧୀରେ ପବନର ବେଗ ବଢ଼ୁଛି ଏବଂ ରାତି ଅଧିକ ଏବଂ ଆସନ୍ତାକାଲି ପାଇଁକି ବି ବହୁତ ଅଧିକ, ନିଶ୍ଚିତ ଭାବରେ ସୁରକ୍ଷିତ କିଭଳି ଭାବରେ ଲୋକମାନେ ରହିବେ ଏକୁ ନେଇକି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତ ପ୍ରସ୍ତୁତ ଥିବ, ବର୍ତ୍ତମାନର ଚିତ୍ର ଯଦି କୁହାଯାଇପାରିବ, ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳୁଛି? ଏମାନେ ସବୁ ସୁରକ୍ଷିତ ସ୍ଥାନକୁ ଗଲେଣି କି? ଆପଣ କହୁଥିଲେ ଯେ ସେମାନେ ସନ୍ଧ୍ୟା ହେଲେ ଧୀରେ ଧୀରେ ଅନ୍ୟ କିଛି ଲୋକ ରହିଛନ୍ତି ଯେଉଁମାନେ ଯିବେ। ଦେଖନ୍ତୁ, ଏଠି ଯେହେତୁ ସନ୍ଧ୍ୟା ପରଠୁ ବା ଆସନ୍ତାକାଲିଠୁ ପ୍ରଭାବ ଅଧିକ ରହିବ, ତଳି ଅଞ୍ଚଳର ଯେଉଁମାନେ ବୟସ୍କ ଲୋକ ଏବଂ ଯେଉଁମାନେ ଭିନ୍ନକ୍ଷମ ବା ଅଛନ୍ତି ସେମାନଙ୍କୁ ନିଆଯାଇ ସାରିଛି ଏବଂ ଯେଉଁମାନେ ଅନ୍ୟ ଲୋକ ଅଛନ୍ତି ସେମାନେ ଆସନ୍ତାକାଲି ସକାଳକୁ ଯିବେ। ଏବଂ ବର୍ଷାର ବେଗ ଆପଣ ଦେଖନ୍ତୁ, ଆମେ ରହିଛୁ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅନ୍ତ ଦାସ, ସେ ବର୍ତ୍ତମାନ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ତାଙ୍କ କହିବା କଥା ପୁରା ବ୍ୟବସ୍ଥା ଏଠି କରାଯାଇ ସାରିଛି ଏବଂ ବର୍ଷା ଯେହେତୁ ଆସିଲାଣି, ପବନର ବେଗ ଅଧିକ ରହିଛି ଏବଂ ଆଜି ରାତି ସୁଦ୍ଧା ଯେଉଁମାନେ ଯାଇନାହାନ୍ତି ତଳି ଅଞ୍ଚଳରୁ, ପାଖାପାଖି ଆମେ ଯଦି କହିବା ଭୋଗରାଇ ବ୍ଲକର 10 ପଞ୍ଚାୟତ ଏଥିରେ ଅଧିକ କ୍ଷତିଗ୍ରସ୍ତ ହେବ, ସେ 10 ପଞ୍ଚାୟତରୁ ପାଖାପାଖି 3,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉଛି ଏବଂ ସେ ପଦକ୍ଷେପ ଅନୁସାରେ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ନିଶ୍ଚିତ ଭାବରେ ପ୍ରଶାନ୍ତ, ନିଶ୍ଚିତ ପ୍ରଶାନ୍ତ, ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ସୁରକ୍ଷିତ ନିଶ୍ଚିତ ଭାବରେ ରହିବେ, ଆମେ ଏଇ ଆଶା ମଧ୍ୟ କରିବୁ। ଆପଣ ରିପୋର୍ଟିଂ କରୁଛନ୍ତି, ତେଣୁ ସୁରକ୍ଷିତ ରହିବେ ଏବଂ ଇଏ